ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମର ଧନ୍ୟବାଦ ହେଉ। ଆଉ ବର୍ତ୍ତମାନ ଆମମାନେ ଦେଖିପାରୁଛୁ, ଆମମାନଙ୍କ ଗହଣରେ, ଆମମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ, ନୂତନ ଭାବେ ପ୍ରଭୁଙ୍କୁ ପାଇଥିବା ସ୍ୱାମୀ ସ୍ତ୍ରୀ ଆମମାନଙ୍କ ଗହଣରେ ଅଛନ୍ତି। ଆମମାନେ ତାଙ୍କୁ କିଛି ପ୍ରଭୁଙ୍କ ବିଷୟରେ ଜଣେଇବା କିମ୍ବା ତାଙ୍କେ ପ୍ରଭୁଙ୍କ ବିଷୟରେ କ'ଣ ଜାଣିଛନ୍ତି, ଆମମାନେ ତାଙ୍କୁ ତାଙ୍କଠାରୁ ପଚାରି ବୁଝିବା। ଆଉ ପ୍ରିୟ ଭାଇ, ପ୍ରଥମେ ସର୍ବପ୍ରଥମେ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଉ ଭାଇ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ନାମ କ'ଣ? ପୁରନ୍ଦର ଜାଗା। ପୁରନ୍ଦର, ପୁରନ୍ଦର ଜାଗରାଙ୍ଗା। ପୁରନ୍ଦର ଜାଗାରାଙ୍ଗା। ବୟସ କେତେ ହେବ ଆପଣଙ୍କର? 30 ହେଉଛି। ଆପଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ସାବିତ୍ରୀ। ଆପଣ ତାଙ୍କର ସ୍ତ୍ରୀ, ଆପଣ ଆପଣଙ୍କ ସ୍ତ୍ରୀ ତାଙ୍କେ ତ? ଆପଣଙ୍କର ଛୁଆ ପାଇଁ କେତେଟା? ଗୋଟେ ଆଜ୍ଞା। ସନ୍ତାନ ସନ୍ତାନ ଗୋଟେ ଛୁଆ ହେଇଛି। ହେଲେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି? ହଁ ଆଜ୍ଞା, ବିଶ୍ୱାସ କରୁଛି। କେବେଠାରୁ ବିଶ୍ୱାସ କରିଛନ୍ତି? ଆଜ୍ଞା, ପ୍ରାୟ ହେଲା 5-6 ବର୍ଷ ହେଲା। 5-6 ବର୍ଷ ହେଲା? ହଁ। ଆଗରୁ ତମେ କ'ଣ ବିଜାତିରେ ଥିଲ, ହିନ୍ଦୁ ଧର୍ମରେ ଥିଲ? ହଁ ଆଜ୍ଞା। ତ ହିନ୍ଦୁ ଧର୍ମରେ କ'ଣ ହେଲା, ବାହାରିଲ ତମେ, ମାନେ ପ୍ରଭୁଙ୍କୁ ବିଶ୍ୱାସ କଲ କ'ଣ ପାଇଁ? କାହିଁକି ବୋଲେ ଏମିତି ହେଲେ ଏମିତି ମାନେ ପୂଜା ବିଧିରେ ବାପା ମା ତ ଏମିତି ଥିଲେ, କିନ୍ତୁ ଗାଁ ଲୋକ ଖ୍ରୀଷ୍ଟିଆନ ହେଇଥିଲେ। ହେଲେ ଆମେ ଏ ବାଟରେ ଗଲେ ଭଲ ହୁଅନ୍ତା ନାହିଁ, କିନ୍ତୁ ଗାଁ ଲୋକ କେଉଁ ବାଟରେ ଯାଉଛନ୍ତି, ଆମେ ସେ ବାଟରେ ଗଲେ ଭଲ ହୁଅନ୍ତା ବୋଲିକି ଆମେ ଭାବିଲୁ ଯେ। ଆଉ ବେଳେବେଳେ ପ୍ରଭୁଙ୍କ ଲୋକ ବାଇବେଲର ବାକ୍ୟ କେତେ କେତେ ଷ୍ଟପିଂ ନେଇକି କହିବାର, ଆମେ ସେଥିରେ ବିଶ୍ୱାସ କରି ଆମେ ଏ ଖ୍ରୀଷ୍ଟିଆନ ହେବା। ଖ୍ରୀଷ୍ଟିଆନ ହେବାକୁ ଇଚ୍ଛା କଲ? ହଁ, ଇଚ୍ଛା। ଆଚ୍ଛା, ଆପଣଙ୍କ କଥାରେ ଆପଣଙ୍କ ସ୍ତ୍ରୀ ପଡ଼ିଲେ ନା ଆପଣଙ୍କ ସ୍ତ୍ରୀ ମଧ୍ୟ ସ୍ୱଇଚ୍ଛା କରିକି ହଁ କହିଛନ୍ତି ଆପଣଙ୍କୁ? ଦୁହେଁଙ୍କୁ ସ୍ୱଇଚ୍ଛାରେ କଲୁ ଆଜ୍ଞା। ବର୍ତ୍ତମାନ ମୁଁ ଭଉଣୀକୁ ପଚାରିବା ପାଇଁ ଚାହିଁବି। ଭଉଣୀ, ଆପଣଙ୍କ ନାମ କ'ଣ? ସାବିତ୍ରୀ। ସାବିତ୍ରୀ ଜାଗାରାଙ୍ଗା। ଆପଣ ପ୍ରଭୁ ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି? ହଁ ସାର୍। ଆପଣଙ୍କୁ କିଏ ବାଧ୍ୟତା କରିଛନ୍ତି କି? ନାଇଁ, କରିନାହାନ୍ତି। କେହି କରିନାହାନ୍ତି। ତାହେଲେ ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ହଁ ସାର୍, ବିଶ୍ୱାସ କରୁ। ଆଚ୍ଛା, ମୁଁ ଗୋଟେ ବିଷୟ ପଚାରିବା ପାଇଁ ଚାହିଁବି। ଆପଣମାନେ ଯେଉଁ ଅନ୍ୟ ବିଜାତିର ପ୍ରତିମୂର୍ତ୍ତିର ପୂଜା କରୁଥିଲ, ତାହା ଅପେକ୍ଷା ଏବେ ଆପଣଙ୍କୁ କି ପ୍ରକାର ଅନୁଭବ ଲାଗୁଛି? ଆଗରୁ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି? ଏବେ ଭଲ? ନାଇଁ, ଏବେ ଭଲ ଲାଗୁଛି ସାର୍। ଏବେ ଭଲ ଲାଗୁଛି। ଆପଣଙ୍କର ଛୁଆ ସନ୍ତାନ ଭଲ ରହୁଛନ୍ତି? ହଁ, ଭଲ ରହୁଛି। ଆଗରୁ କିଛି ଅସୁବିଧା ହେଉନଥିଲା ନା ହେଉଥିଲା? ହଉଥିଲା। ହେଉଥିଲା। କ'ଣ ହେଉଥିଲା? ପିଲା ଛୁଆ ହଉନଥିଲା। ପିଲା ଛୁଆ ହେଉନଥିଲେ। ଏବେ ପିଲା ଛୁଆ ହେଉଛନ୍ତି? ହଁ। ପିଲା ଛୁଆ ହେଲେ ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାରୁ ତମ ଜୀବନରେ ଗୋଟେ ଶାନ୍ତି ପାଇଛ ତାହେଲେ? ହଁ। ନା ଅଶାନ୍ତିରେ ଅଛ ଏବେ ବି? ନାଇଁ, ଶାନ୍ତିରେ ଅଛି। ଶାନ୍ତିରେ ଅଛ। ତାହେଲେ ଆପଣଙ୍କର ସହମତ ଦୁଇ ଜଣଙ୍କର ଖୁସିରେ, ମାନେ ଖୁସି ଅଛ ଏ ପ୍ରଭୁଙ୍କୁ ବିଶ୍ୱାସ କରିକି? ହଁ ସାର୍। ଆପଣଙ୍କୁ କିଏ କହିଛନ୍ତି କି ଆଉ ତମେ ଖ୍ରୀଷ୍ଟିଆନ ହେଲେ ଏଇଟା ଦେବୁ କି ଏଇଟା ପାଇବ କି କ'ଣ, ଏମିତି କିଏ କହିଛନ୍ତି କି କେବେ? ନାଇଁ, କହିନାହାନ୍ତି ସାର୍। ପଚାରନ୍ତୁ ସାର୍। କାହାକୁ? କହିନାହାନ୍ତି କିଏ। ଲୋକମାନଙ୍କୁ। ନାଇଁ ନାଇଁ ନାଇଁ, ଆପଣଙ୍କୁ ମୁଁ ପଚାରୁଛି, ଆପଣଙ୍କୁ କିଏ ନାଇଁ। ପ୍ରେସର କରିଛନ୍ତି କି ଆଉ ତମେ ନାଇଁ, ଖ୍ରୀଷ୍ଟିଆନ ହେଲେ ଏଇଟା ଦେବୁ କି ସେଇଟା ଦେବୁ, କିଏ କହିଛନ୍ତି ନାଇଁ, କି? କିଛି ସେମିତି କିଛି କହିନାହାନ୍ତି ଆଜ୍ଞା। କେହି କହିନାହାନ୍ତି? ନାଇଁ। ନିଜ ବିଶ୍ୱାସରେ ପ୍ରଭୁଙ୍କୁ ବିଶ୍ୱାସ କରୁଛ? ନିଜ ସ୍ୱଇଚ୍ଛାରେ ଦୁହେଁ ଦୁହେଁଙ୍କୁ ଏମିତି ଭାବିକି ଆମେ ଖ୍ରୀଷ୍ଟିଆନ ହେଲୁ, ପ୍ରଭୁଙ୍କୁ ବିଶ୍ୱାସ କଲୁ। ଆଉ ବହୁତ ବହୁତ ଧନ୍ୟବାଦ। ଆମମାନେ ବର୍ତ୍ତମାନ ଶୁଣିବାକୁ ପାରିଲୁ ପ୍ରିୟ ଭାଇ ଓ ଭଉଣୀଙ୍କ ସମ୍ମୁଖରୁ, ଆଉ ସେ ତାଙ୍କ ସ୍ୱ ଇଚ୍ଛା ମତେ ପ୍ରଭୁଙ୍କୁ ବିଶ୍ୱାସ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ସେ ଆଉ ଆମମାନଙ୍କର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ହେତୁ ସେ ଗୋଟେ ପ୍ରକାଶ କରିଛନ୍ତି ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଶାନ୍ତି ପାଇଛୁ ଏବଂ ଆମମାନଙ୍କର ଜୀବନରେ ଅନେକ ଅଭାବ ଅନାଟନରୁ ଆମମାନେ ମାନେ ଦୂରେଇ ଯାଇଛୁ। ତ ଆପଣମାନଙ୍କୁ ମୁଁ ମଧ୍ୟ ପଚାରିବା ପାଇଁ ଚାହିଁବି, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ। ପାଳକ ମହାଶୟଙ୍କୁ ମୁଁ ପଦେ ପଚାରିବା ପାଇଁ ଚାହିଁବି। ଆଉ ଆପଣ ଆଜି ଆସିଛନ୍ତି, କେଉଁ କାରଣ ପାଇଁ ଆସିଛନ୍ତି ଆଉ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି, କ'ଣ କିଛି କୁହନ୍ତୁ। ଆମେ ଆସିଛୁ ଓଡ଼ିଶା କନ୍ଧ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ତରଫରୁ। ଆମ ମଣ୍ଡଳୀ ହେଲା ମାଡ଼ି ମାତୃମଣ୍ଡଳୀ। ଆଉ ସମ୍ମିଳନୀର କର୍ମକର୍ତ୍ତାମାନେ ମଧ୍ୟ ଆସିଛନ୍ତି, ସଭାପତି ଏବଂ ସମ୍ପାଦକ ଆସିଛନ୍ତି, କୋଷାଧ୍ୟକ୍ଷ ଆସିଛନ୍ତି। ଆମେ ପରିବାର ଆମକୁ ଆହ୍ୱାନ କରିଛନ୍ତି ଯେ ସେମାନଙ୍କର ପରିବାରରେ ସନ୍ତାନ ସନ୍ତତି ହେଉନଥିଲା ଆଉ ସେମାନେ ପ୍ରଭୁଙ୍କ ଉପରେ ଭରସା କରି କିଛି ପୁତ୍ର ସନ୍ତାନ ପାଇଛନ୍ତି ସେମାନେ। ଏହି କାରଣରୁ ସେମାନେ କିଛି ଶିଶୁକୁ ଉତ୍ସର୍ଗ କରିବା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ଏହି କାରଣରୁ ଆମେ କାଲି ଆସି ପହଞ୍ଚିଲୁ। ଆଜି ସେମାନଙ୍କର ଶିଶୁ ଉତ୍ସର୍ଗ କରାଯିବ, ସେ ପିଲାଙ୍କୁ ନାମକରଣ ଦିଆଯିବ। ଏହି କାରଣରୁ ଆମେ ସମ୍ମିଳନୀର କର୍ମକର୍ତ୍ତାମାନଙ୍କ ସହିତ, ପୁଣି ମଣ୍ଡଳୀର ପାଳକ, ପୁଣି ଆମମାନଙ୍କର ଶାଖାମାନଙ୍କର ଚାଳକମାନେ ମଧ୍ୟ ଆସି ଆମେ ପହଞ୍ଚିଛୁ। ଆଉ ସେଇ କାର୍ଯ୍ୟ ଆଜି ସମାପ୍ତ କରିବା ପାଇଁ ଆମେ ଯିବୁ। ଏତିକି, ଧନ୍ୟବାଦ। ବର୍ତ୍ତମାନ ଆମମାନଙ୍କ ସମ୍ମୁଖରେ ଆଉ ଜଣେ ମହାଶୟ ମଧ୍ୟ ଅଛନ୍ତି, ଆମମାନଙ୍କର ସମ୍ମିଳନୀର ସଭାପତି ମହାଶୟ। ଆମେ ତାଙ୍କୁ ମଧ୍ୟ କିଛି ପଚାରି ବୁଝି ନେବା। ଆଉ ଆଜ୍ଞା, ଆପଣ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି? ଆମେ ଆସିଛୁ ଆମମାନଙ୍କର ଗଜପତି ଜିଲ୍ଲା ଓଡ଼ିଶା କନ୍ଦ ବାପ୍ଟିଷ୍ଟ ଷ୍ଟେସନରୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଗୋଟିଏ ପରିବାର, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିନଥିଲେ। ସେମାନେ ଯେତେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେମାନଙ୍କର କୋଳରେ ପ୍ରଭୁ ଗୋଟେ ପୁତ୍ର ସନ୍ତାନ ପ୍ରଦାନ କରିଛନ୍ତି। ତେଣୁ ତାଙ୍କେ ନାମକରଣ ଏବଂ ଶିଶୁ ଉତ୍ସର୍ଗ କାର୍ଯ୍ୟ ପାଳନ କରିବା ନିମନ୍ତେ ଆମମାନଙ୍କୁ ଡାକିଲେ। ଆଉ ସେମାନଙ୍କର ଡାକରା ଅନୁସାରେ ଆମମାନେ କର୍ମକର୍ତ୍ତା ସହ, ମଣ୍ଡଳୀର ପାଳକ ଦିକନଙ୍କ ସହ, ଆମମାନଙ୍କର ପ୍ରତ୍ୟେକ ମାନେ ଚାଳକ ବନ୍ଧୁମାନଙ୍କ ସହିତ ଆମେ ଆସି ସ୍ଥାନରେ ତାଙ୍କରି ଯେଉଁ କାର୍ଯ୍ୟ ରହିଛି, ତାହା ଆମେ ସଫଳ କରିବା ପାଇଁ ଆସିଅଛୁ। ବହୁତ ବହୁତ ଧନ୍ୟବାଦ। ମହାଶୟଙ୍କ ମୁଖରୁ ଆମେ ସୁନ୍ଦର କଥା ଶୁଣିବାକୁ ପାରିଛୁ। ପୁଣି ବିଶେଷ କରି ଆମମାନେ ଦେଖିବାକୁ ପାରୁଛୁ, ଆମମାନଙ୍କ ଗହଣରେ ଯେଉଁ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର ଛୁଆଙ୍କୁ ଶିଶୁ ଉତ୍ସର୍ଗ କରିବା ପାଇଁ ଆଉ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ତ ସେ ଆପଣ ଆଜ୍ଞା ମାନେ ଯେଉଁ କଥା କହିଲେ, ଆପଣମାନେ ସେଇ କଥାରେ କ'ଣ ରାଜି ଅଛନ୍ତି? ଆପଣମାନେ ତାଙ୍କୁ ସ୍ୱଇଚ୍ଛାରେ ଡାକିଛନ୍ତି? ଡାକିଛନ୍ତି? ସେ ଯେଉଁ କଥା ସବୁ କହିଲେ, ତାହା ସବୁ ସତ ନା? ସତ ଅଛି ତ? ତାହେଲେ ମୁଁ ସର୍ବଶେଷରେ ମୁଁ ମଣ୍ଡଳୀର ଚାଳକ ମହାଶୟଙ୍କୁ ପଦ ପଚାରିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ମଣ୍ଡଳୀର ଗୋଟେ ପରିବାର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଏଇ ଉପରେ ଆପଣମାନେ କ'ଣ କହିବେ? ଏ ଉପରେ ଆମର ତ କୌଣସି ବା କହିବାର ନାହିଁ, କିନ୍ତୁ ସର୍ବପ୍ରଥମେ ମୋତେ କହିଲେ ମଣ୍ଡଳୀ ଆଉ ସେମାନେ ଦୀର୍ଘ ବହୁ ବର୍ଷ ହେଲା ସେମାନଙ୍କର ସନ୍ତାନ ସନ୍ତତି ହେଉନଥିଲା, କିନ୍ତୁ ପ୍ରାର୍ଥନା କ୍ରମେ ତାଙ୍କର ଆଉ ପ୍ରଭୁ ଅନୁଗ୍ରହ ଦାନ ଦେଲେ। ଆଉ ସେଇ ଦାନକୁ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସତେ ଆଉ ତାଙ୍କ ନାମକରଣ ଉତ୍ସର୍ଗକୃତ କରିବା ନିମନ୍ତେ ଆଉ ମୋତେ ଯେତେବେଳେ ଜଣେଇଲେ, ତତ୍ସଙ୍ଗେ ସଙ୍ଗେ ମୁଁ ସମ୍ମିଳନୀର ପ୍ରତ୍ୟେକ କର୍ମକର୍ତ୍ତାଗଣକୁ ଆଉ ପାଷ୍ଟର, ଡିକନ୍ ଆଉ ଏମିତିରେ ଆମର ପ୍ରତ୍ୟେକ ଚାଳକ ବନ୍ଧୁମାନଙ୍କୁ ଆଉ ସେମାନଙ୍କୁ ଆହ୍ୱାନ କଲି। ଆଉ ତତ୍ସଙ୍ଗେ ସଙ୍ଗେ ଆସି ଗତକାଲିଠାରୁ ସେମାନେ ଆସି ଆମମାନଙ୍କ ଗଣରେ ଉପସ୍ଥିତ ଅଛନ୍ତି। ଆଉ ସେଇ ଉତ୍ସର୍ଗକୃତ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ତାହା ଆରମ୍ଭ ହେବ। ଆଉ ସେଥିପାଇଁ ମୁଁ ଆଉ ମଣ୍ଡଳୀକୁ ଆଉ ପ୍ରତ୍ୟେକ ଆଉ କର୍ମକର୍ତ୍ତା ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିଅଛି। ହଉ, ବିଶେଷ ବିଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ଶୁଣିବାକୁ ପାରିଲୁ ତିନି ଜଣ ପ୍ରଭୁଙ୍କ ଦାସଙ୍କ ମୁଖରୁ। ଆଉ ମୁଁ ବହୁତ କିଛି କହିବା ପାଇଁ ଚାହିଁବିନି। ଭାଇ ଆପଣଙ୍କୁ, ଭଉଣୀ ଆପଣଙ୍କୁ ମୁଁ ପଦେ ଆଉ ବାଇବଲରୁ ଗୋଟିଏ ଅଂଶ ମୁଁ ପଢ଼ିକି ଶୁଣେଇବି, ଭଲରେ ଟିକେ ଶୁଣିବ ହେଲା। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ଯାତ୍ରା ପୁସ୍ତକ, ବାଇବଲ ମଧ୍ୟରେ ଯାତ୍ରା ପୁସ୍ତକ 20 ପର୍ବର 3 ପଦ ଆଉ 4 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନିଚସ୍ଥ ପୃଥିବୀରେ, କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଆପଣମାନେ ସମସ୍ତେ ବୁଝିପାରିଥିବେ ଆଉ ଆପଣମାନେ ମଧ୍ୟ ବୁଝିପାରିଥିବେ ପଢ଼ିବା ସମୟରେ। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଅନେକ ଦୁଃଖ, ନିନ୍ଦା, ତାଡ଼ନା ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକଙ୍କ ଜୀବନରେ ଆସିଥାଏ ଆଉ ଆସିବ ମଧ୍ୟ। କିନ୍ତୁ ଆପଣମାନଙ୍କୁ ଏହା ଧୈର୍ଯ୍ୟ ସହକାରେ, ଦାମ୍ଭିକ ସହକାରେ, ଆପଣମାନଙ୍କୁ ଧୈର୍ଯ୍ୟ ସହକାରେ ଜୀବନ ଅତିବାହିତ କରିବାକୁ ପଡ଼ିବ। ଆପଣଙ୍କର ଜୀବନରେ ଅନେକ ଦୁଃଖ, ଅନେକ ସମସ୍ୟା ରହିଥାଏ, ରହିଛି ମଧ୍ୟ। ତ ଆପଣ କାହା କଥା ନ ଶୁଣନ୍ତୁ, କାହା କଥାରେ ନ ପଡ଼ନ୍ତୁ। ଆପଣ କେବଳ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ନିଯୁକ୍ତ ରୁହନ୍ତୁ। ଏହା ମୋର କାମନା। ଆଉ ଆପଣଙ୍କ ପରିବାରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସମସ୍ତଙ୍କ ପ୍ରଭୁଙ୍କ ଦାସଙ୍କୁ ମୁଁ ଏତିକି ମୁଁ କାମନା କରିବି, ନିବେଦନ କରିବି, ପ୍ରତିଦିନ ପ୍ରତି ସମୟରେ ପ୍ରାର୍ଥନାରେ ଏହି ପରିବାର ପ୍ରତି ସ୍ମରଣରେ ରଖିବେ। ଏହା ମୋର ସମସ୍ତଙ୍କୁ ନିବେଦନ। ବହୁତ ବହୁତ ଧନ୍ୟବାଦ। ମୋର ଗୁହାର ଶୁଣି, ମୋର ନିବେଦନ ଶୁଣି ଏଠାରେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଆଉ ସଭାଟିକୁ ବନ୍ଦ କରୁଛି। ଧନ୍ୟବାଦ।